ଦ୍ୱାପର ଯୁଗରେ ରାକ୍ଷସମାନଙ୍କର ଅତ୍ୟାଚାର ବଢ଼ିବାରେ ଲାଗିଥିଲା। ପୃଥିବୀ ମାତା ନିଜର ଉଦ୍ଧାର ପାଇଁ ଏକ ଗାଈର ବେଶ ଧାରଣ କରି ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମା ସମସ୍ତ ଦେବୀ ଦେବତା ଓ ପୃଥିବୀ ମାତାଙ୍କୁ ନେଇ ବିଷ୍ଣୁଙ୍କ ନିକଟକୁ ଗଲେ। ସମସ୍ତ ଦେବୀ ଦେବତା ଓ ବ୍ରହ୍ମାଙ୍କୁ ଏକା ସାଥରେ ଦେଖି ବିଷ୍ଣୁ ତାଙ୍କର ଆସିବାର କାରଣ ପଚାରିଥିଲେ। ପୃଥିବୀ ମାତା କହିଲେ, ଭଗବାନ, ମୁଁ ପାପର ଭାର ଓ ଅତ୍ୟାଚାର ଆଉ ସହିପାରୁ ନାହିଁ। ଏବେ ଆପଣଙ୍କୁ କିଛି କରିବାକୁ ହେବ। ଏକଥା ଶୁଣି ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ତମେ ଚିନ୍ତା କର ନାହିଁ। ମୁଁ ମର୍ତ୍ତ୍ୟଲୋକରେ ବସୁଦେବଙ୍କ ପତ୍ନୀ ଦେବକୀଙ୍କ ଗର୍ଭରୁ ଜନ୍ମ ନେବି, ଆଉ ଏ ଅତ୍ୟାଚାର ରାକ୍ଷସମାନଙ୍କୁ ଅନ୍ତ କରିବି। ଦ୍ୱାପର ଯୁଗରେ ମଥୁରା ରାଜ୍ୟର ରାଜା ଉଗ୍ରସେନ ଥିଲେ। ଉଗ୍ରସେନ ବହୁତ ସିଧାସାଧା ଶାନ୍ତଶିଷ୍ଟ ସ୍ୱଭାବର ରାଜା ଥିଲେ। ଏହାର ସୁଯୋଗ ନେଇ ତାଙ୍କର ପୁତ୍ର କଂସ ରାଜା ଉଗ୍ରସେନକୁ ବନ୍ଦୀ କରି ତାଙ୍କର ରାଜ୍ୟ ଛଡ଼ାଇ ନେଇ ରାଜ୍ୟ ଶାସନ କରୁଥିଲେ। କଂସର ଜଣେ ଭଉଣୀ ଥିଲେ, ଯାହାର ନାମ ଦେବକୀ ଥିଲା। କଂସ ଦେବକୀଙ୍କୁ ବହୁତ ସ୍ନେହ କରୁଥିଲେ। ଦେବକୀଙ୍କର ବିବାହ ବସୁଦେବଙ୍କ ସହିତ ହେଲା ପରେ କଂସ ନିଜେ ଦେବକୀଙ୍କୁ ବସୁଦେବଙ୍କ ଘର ଛାଡ଼ିବାକୁ ଗଲେ। ସ୍କନ୍ଦ ପୁରାଣ ଅନୁସାରେ କଂସ ଯେତେବେଳେ ଦେବକୀଙ୍କୁ ଛାଡ଼ିବାକୁ ଯାଉଥିଲେ, ସେତେବେଳେ ଏକ ଆକାଶବାଣୀ ହେଲା ଏବଂ ଆକାଶବାଣୀ ଏହା ଥିଲା ଯେ, କଂସ, ତୁ ଯେଉଁ ଭଉଣୀକୁ ଏତେ ଶ୍ରଦ୍ଧାର ସହିତ ଛାଡ଼ିବାକୁ ଯାଉଛୁ, ତାର ଅଷ୍ଟମ ସନ୍ତାନ ତୋର ମୃତ୍ୟୁର କାରଣ ହେବ। ଏହା ଶୁଣି କଂସ କ୍ରୋଧିତ ହୋଇ ଦେବକୀ ଓ ବସୁଦେବଙ୍କୁ ହତ୍ୟା କରିବା ପାଇଁ ଚାହୁଁଥିଲା। କିନ୍ତୁ ବସୁଦେବ କଂସକୁ କହିଲେ ସେ ତାଙ୍କର ଅଷ୍ଟମ ସନ୍ତାନ କଂସକୁ ଦେଇଦେବେ। ଏହାପରେ କଂସ ବସୁଦେବ ଓ ଦେବକୀଙ୍କୁ କାରାଗାରରେ ବନ୍ଦୀ କରି ରଖିଲା। ସେହି କାରାଗାରରେ ଦେବକୀ 7ଟି ପୁତ୍ରକୁ ଜନ୍ମ ଦେଲେ। ସେଥିମଧ୍ୟରୁ 6ଟି ପୁତ୍ରର ହତ୍ୟା କଂସ କରିଦେଇଥିଲା ଏବଂ 7ମ ପୁତ୍ର ବଳରାମ ଥିଲେ, ଯିଏକି ରୋହିଣୀଙ୍କ ଗର୍ଭରୁ ଜନ୍ମ ହୋଇଥିଲେ। ଏହାପରେ ଦେବକୀ ଅଷ୍ଟମ ଗର୍ଭ ଧାରଣ କରିବା ପରେ କଂସ କାରାଗାରର ସୁରକ୍ଷା ଆହୁରି ବଢ଼ାଇ ଦେଲା। ଭାଦ୍ରବ ମାସ ଅଷ୍ଟମୀ ତିଥିରେ ରୋହିଣୀ ନକ୍ଷତ୍ରରେ କୃଷ୍ଣଙ୍କର ଜନ୍ମ ହେଲା। ସେହି ସମୟରେ ଭଗବାନ ବିଷ୍ଣୁ ପ୍ରକଟ ହୋଇ ବସୁଦେବଙ୍କୁ କହିଲେ ଯେ, ସେ ସ୍ୱୟଂ ତାଙ୍କର ପୁତ୍ର ସନ୍ତାନ ରୂପେ ଜନ୍ମ ହୋଇଛନ୍ତି। ଆଉ ଏହା ମଧ୍ୟ କହିଲେ ଯେ ବସୁଦେବ ତାଙ୍କୁ ବୃନ୍ଦାବନରେ ନନ୍ଦବାବାଙ୍କ ଘରେ ଛାଡ଼ି ଆସିବେ, ଆଉ ଯଶୋଦାଙ୍କ ଗର୍ଭରୁ ଯେଉଁ କନ୍ୟା ଜନ୍ମ ହୋଇଛି ତାକୁ କାରାଗାରକୁ ନେଇ ଆସିବେ। ଯଶୋଦାଙ୍କ ଗର୍ଭରୁ ଯେଉଁ କନ୍ୟା ଜନ୍ମ ହୋଇଥିଲା ସେ ସ୍ୱୟଂ ଯୋଗମାୟା ଥିଲା। ଏହାପରେ ବସୁଦେବଙ୍କ ହାତରେ ପାଦରେ ଲାଗିଥିବା ଲୁହା ବେଡ଼ି ଆପେ ଆପେ ଖସିଗଲା। କାରାଗାରର ବହୁ ଦ୍ୱାର ମଧ୍ୟ ଖୋଲିଗଲା। ଜଗିଥିବା ପ୍ରହରୀମାନେ ଗଭୀର ନିଦ୍ରାରେ ଶୋଇପଡ଼ିଲେ। ବସୁଦେବ କୃଷ୍ଣଙ୍କୁ ନେଇ ମଥୁରା ବାହାରିଲେ। ସେହି ସମୟରେ ଯମୁନାର ପାଣି ଅସ୍ଥିର ଥିଲା। ଶ୍ରୀକୃଷ୍ଣଙ୍କ ଚରଣ ସ୍ପର୍ଶରେ ଯମୁନାର ପାଣି ସ୍ଥିର ହୋଇଗଲା। ନନ୍ଦବାବାଙ୍କ ଘରେ ପହଞ୍ଚି ବସୁଦେବ ଶ୍ରୀକୃଷ୍ଣଙ୍କୁ ଯଶୋଦାଙ୍କ ପାଖରେ ଛାଡ଼ିଦେଇ ଯଶୋଦାଙ୍କ କନ୍ୟାକୁ ମଥୁରାକୁ ନେଇ ଆସିଲେ। କଂସ ଅଷ୍ଟମ ସନ୍ତାନର ଜନ୍ମ ଶୁଣି କାରାଗାରକୁ ଆସି ଦେଖିଲା ଅଷ୍ଟମ ସନ୍ତାନ ଜଣେ କନ୍ୟା ଥିଲା। ତଥାପି ସେ ସେହି କନ୍ୟାର ବଧ କରିବାକୁ ବାହାରିଲେ। ସେହି ସମୟରେ ଯୋଗମାୟା ନିଜର ରୂପ ଧାରଣ କରି କଂସକୁ କହିଲେ, ଆରେ ମୂର୍ଖ, ମୋତେ ମାରିଦେଲେ କ'ଣ ହେବ? ତତେ ଯିଏ ବଧ କରିବ ସେ ବୃନ୍ଦାବନରେ ପହଞ୍ଚି ସାରିଛି। ତୋର ଅନ୍ତ ନିକଟ। ଏହାପରେ କଂସ ବୃନ୍ଦାବନର ସବୁ ନବଜାତ ଶିଶୁର ବଧ କରିବା ପାଇଁ ଅନେକ ରାକ୍ଷସମାନଙ୍କୁ ପଠାଇଲା, କିନ୍ତୁ ଶ୍ରୀକୃଷ୍ଣଙ୍କର କିଛି ହେଲେ କ୍ଷତି କରିପାରିଲା ନାହିଁ। ଶ୍ରୀକୃଷ୍ଣ ଯୁବା ଅବସ୍ଥାରେ କଂସଙ୍କର ଅନ୍ତ କଲେ। ଶ୍ରୀକୃଷ୍ଣଙ୍କର ସମ୍ପୂର୍ଣ୍ଣ ବାଲ୍ୟାବସ୍ଥା ଗୋକୁଳରେ ବିତିଥିଲା। ତେଣୁ ଜନ୍ମାଷ୍ଟମୀକୁ ଗୋକୁଳ ଅଷ୍ଟମୀ ମଧ୍ୟ କୁହାଯାଏ। ତେଣୁ ଦର୍ଶକ ବନ୍ଧୁ, ଏହା ଥିଲା ଜନ୍ମାଷ୍ଟମୀର କଥା। ଆଶା କରୁଛି ଆପଣମାନଙ୍କୁ ଏହି ଜନ୍ମାଷ୍ଟମୀର କଥାଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିବେ। ଜୟ ଜଗନ୍ନାଥ।